ମହାଗାଥା। ମହାସଂଗ୍ରାମ ମହାଗାଥାର ଏ କାହାଣୀ। ସମୟ ଚକ୍ରରେ ସବୁକିଛି ବଦଳିଯାଏ। ନିୟତି ନୀଳବାଇ ପୁତ୍ରକୁ ଯୁବରାଜରୁ ଦାସ କରିଦେଲା ଏବଂ ପରେ ସେହି ଦାସକୁ ମହାସଂଗ୍ରାମର ମହାସମରର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଯୋଦ୍ଧା କରିଦେଲା। ଏହା ସୁନ୍ଦରନଗର ରାଜ୍ୟର କାହାଣୀ। ପ୍ରାୟ 1200 ବର୍ଷ ପୂର୍ବେ ସପ୍ତ ସିନ୍ଧୁର ଉତ୍ତର ଅଞ୍ଚଳରେ ସୁନ୍ଦରନଗର ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା। ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ସୁନ୍ଦରନଗର ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ସମୟ ପରିବର୍ତ୍ତନ ହେବାରେ ବିଳମ୍ବ ହୁଏ ନାହିଁ। ନିୟତିର ଚକ୍ରରୁ ସାଧାରଣ ମଣିଷ, ରାଜା କିମ୍ବା ରାଜ୍ୟ କେହି ବଞ୍ଚିପାରେ ନାହିଁ। ହଠାତ୍ ରାକ୍ଷସମାନଙ୍କ ଏକ ବଡ଼ ସେନା ସୁନ୍ଦରନଗରକୁ ଆକ୍ରମଣ କଲା। ସେ ଯୁଦ୍ଧ ଏତେ ଭୟାବହ ଥିଲା ଯେ ସମଗ୍ର ଧରିତ୍ରୀ ଆକାଶ କମ୍ପି ଯାଇଥିଲା। ରାକ୍ଷସମାନେ ସମସ୍ତ ଶକ୍ତିଶାଳୀ ଯୋଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କଲେ। ଅନେକ ପ୍ରତିଭାଶାଳୀ ଯୁବକଙ୍କୁ ତାର କଥା କହିବା ପୂର୍ବରୁ ମାରିଦେଲେ। ସେ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ସେଥିରେ ଚିନ୍ତା କଲେ ଏବେ ମଧ୍ୟ ଆତ୍ମା କମ୍ପିଯାଏ। ନିଜର ତବାହୀ ଦୃଶ୍ୟ ଦେଖି ସୁନ୍ଦରନଗର ଆଶା ସେତେବେଳେ ଜାଗିଲା ଯେତେବେଳେ ଅଚାନକ କେଜାଣି କେଉଁଠୁ ଏକ ଦିବ୍ୟ ଆତ୍ମା ପ୍ରକଟ ହେଲେ। ସେ ଥିଲେ ଋଷିକୁ। ସେ ସମସ୍ତ ରାକ୍ଷସଙ୍କୁ ନିଜର ପବିତ୍ର ଶ୍ଵେତ ଅଗ୍ନିରେ ଜାଳି ପୋଡ଼ି ଭସ୍ମ କରିଦେଲେ ଏବଂ ସୁନ୍ଦରନଗରକୁ ବିନାଶରୁ ବଞ୍ଚାଇଦେଲେ। ତାପରେ ଭୃଗୁ ଋଷି ରାଜପରିବାର ବର୍ତ୍ତମାନ ରାଜାଙ୍କୁ 2ଟି ଦିବ୍ୟ ସ୍ୱର୍ଣ୍ଣଗଣ୍ଡି ଏବଂ ଜୀବନ ସୂତ୍ର ନାମକ ପୁସ୍ତକ ଦେଇ କହିଲେ, ହେ ରାଜା, ଏହି ପୁସ୍ତକରେ ଦିବ୍ୟ ଶକ୍ତିର ସୂତ୍ର ଅଛି। ଏହି ପୁସ୍ତକର ରହସ୍ୟମୟ ଦିବ୍ୟ ଶକ୍ତିକୁ ଯେ ଜାଗୃତ କରିବ ସେ ସମଗ୍ର ମାନବ ଜାତିର କଲ୍ୟାଣ କରିବ। ତାଙ୍କର କଥା ମେଘରେ ହେଉଥିବା ଘଟଣା ପରି ସମଗ୍ର ଅଞ୍ଚଳରେ ଗୁଞ୍ଜି ଉଠିଲା। ତାପରେ ପିଢ଼ିରୁ ପିଢ଼ି ଅନେକ ସେ ପୁସ୍ତକ ପଢ଼ିଲେ, କିନ୍ତୁ କେହି ମଧ୍ୟ ସେଥିରେ ଲେଖାଥିବା ଦିବ୍ୟ ସୂତ୍ରକୁ ଖୋଜିବାରେ ସଫଳ ହୋଇପାରିଲେ। ସମୟ ବିତିଗଲା। ମଣିଷର ଲୋଭ, ଈର୍ଷା ଏବଂ ସିଂହାସନର ଆକାଂକ୍ଷାରେ ରାଜ ପରିବାର ମଧ୍ୟରେ ମତଭେଦ ଏବଂ ରାଜନୀତି ସୁନ୍ଦରନଗରକୁ ଧୀରେ ଧୀରେ ପତନ ଦିଗକୁ ନେଇଯାଇଥିଲା। ତାପରେ ଅନେକ ବର୍ଷ ପରେ ବାୟୁପୁତ୍ର ପରିବାରର ବଂଶଜ ବୀରେନ୍ଦ୍ର ବାୟୁପୁତ୍ର ରାଜା ହେଲେ ଏବଂ ନିଜର କର୍ତ୍ତବ୍ୟ ଓ ସତ୍ୟନିଷ୍ଠା ସହିତ ସୁନ୍ଦରନଗରକୁ ଉନ୍ନତି ଆଡ଼କୁ ଆଗେଇ ନେଇଥିଲେ। କିନ୍ତୁ ତାଙ୍କ ଧୂର୍ତ୍ତ ସହୋଦରମାନଙ୍କୁ ରାଜା ବୀରେନ୍ଦ୍ର ବାୟୁପୁତ୍ରଙ୍କର ଉନ୍ନତି କେବେ ବି ଭଲ ଲାଗିନଥିଲା। ରାଜା ବୀରେନ୍ଦ୍ରଙ୍କ ପରାକ୍ରମ ସମ୍ମୁଖରେ ତାଙ୍କ ସୌତେଲା ଭାଇ ଯୁଜୁବେନ୍ଦ୍ର ଏବଂ ନାଗେନ୍ଦ୍ର ଦୁହେଁ ଫିକା ପଡ଼ିଯାଇଥିଲେ। ରାଜା ନିଜର ପ୍ରଜାମାନଙ୍କୁ ଖୁବ୍ ଭଲ ଭାବରେ ଯତ୍ନ ନେଉଥିଲେ ଏବଂ ପ୍ରଜାମାନେ ମଧ୍ୟ ତାଙ୍କୁ ବହୁତ ପ୍ରେମ କରୁଥିଲେ। ରାଜା ସୁନ୍ଦରନଗର ପ୍ରତିଷ୍ଠାକୁ ପୁନର୍ବାର ଉଚ୍ଚତାକୁ ନେବାର ସମସ୍ତ ସମ୍ଭବ ପ୍ରୟାସ କରିଥିଲେ। ସାମଲ ସାମ୍ରାଜ୍ୟର ସମ୍ରାଟ ବିନ୍ଦୁସାର ମଧ୍ୟ ରାଜା ବୀରେନ୍ଦ୍ରଙ୍କ ସହିତ ସମ୍ପର୍କ ଗଭୀର କରିବାକୁ ରାଜି ହୋଇଥିଲେ। ଏହି କାରଣରୁ ସେ ନିଜ ପରିବାରର ଜଣେ କନ୍ୟାଙ୍କୁ ସୁନ୍ଦରନଗରର ଯୁବରାଜଙ୍କ ସହିତ ବିବାହ କରିବାକୁ ଶପଥ କରିଥିଲେ।